ଆପଣ ନିର୍ଭୀକ ସିପାହୀ ଆମେ ଦେଶ ମାଟିର ସେବା କରିବାକୁ ଆମେ ସଦା ତତ୍ପର ଆମେ ସିଟି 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 ଆରମ୍ଭ କରିବା, କିନ୍ତୁ ଆଗରୁ ଡେଫିନେଟଲି କିଛିଟା ଆୱେର୍ନେସ୍ ମଧ୍ୟ କରିବା, କିଛିଟା ଲୋକଙ୍କ ମନରେ ସୋସାଇଟିରେ କିଛିଟା ଚେଞ୍ଜ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବା। ତ ଆମେ ମୁଁ ଭାବିଲି କି ଆମେ ଗୋଟେ ୱିକ୍ର ପୁରା ସି ଟିମ୍ ସି ସପ୍ତାହ ପାଳନ କରିବା, ଯେଉଁଠି ଗୋଟେ ୱିକ୍ ଆମର ସବୁଦିନ ଆୱେର୍ନେସ୍ କାର୍ଯ୍ୟକ୍ରମ ହେବ। ପୁଅ ହଉ କିମ୍ବା ଝିଅ ହଉ, ଦୁଇ ଜଣ ଯାକ ଆୱେର୍ ହେଲେ ହିଁ ସମାଜରେ ନାରୀକୁ ତା'ର ଯେଉଁଟା ଷ୍ଟେଟସ୍ ସେଇଟା ମିଳିପାରିବ। ଏବଂ ସେଇଟା କରିବା ପାଇଁ ଆମେ ଗତକାଲି ଲୋଗୋ ଉନ୍ମୋଚନ କଲୁ ଏବଂ ଆଜି ଥିମ୍ ସଙ୍ଗଟା କଲୁ। ତ ଏଇଟା ଗୋଟେ ପ୍ରକାର ମୁଁ ଭାବିଲି କି ଆୱେର୍ନେସ୍ କ୍ରିଏଟ୍ କରିବ, କାହିଁକି ଖାଲି ଭାଷଣ ମାରିଲେ ଲୋକ ୟୁଜୁଆଲି ଶୁଣନ୍ତି ନାହିଁ। ତ ଲୋକଙ୍କୁ ଆଟ୍ରାକ୍ଟ କରିବାକୁ, ଆଉ ସ୍ପେଶାଲି ୟଙ୍ଗ ଗର୍ଲସ୍ ଆଉ ବଏଜ୍ମାନଙ୍କ ପାଇଁ ଟିକିଏ ପେପି ନମ୍ବର ହେଲେ ସେମାନେ ଡେଫିନେଟଲି ଶୁଣିବେ, ତାକୁ ଶୁଣିଲେ କିଛିଟା ସେମାନେ ଜାଣିପାରିବେ କି ସେଇଟା ସେଥିରେ ଆମେ କ'ଣ କହିବାକୁ ଚାହୁଁଛୁ। କହିବାକୁ ଚାହୁଁଛୁ କି ସ୍ତ୍ରୀ ଆଉ ପୁରୁଷ ସମାନ, ତାଙ୍କୁ ସମ୍ମାନ ଦେବା ଉଚିତ।